ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଜାନୁଆରୀରେ ଶେଷ ହେବ। ଏହା ପୂର୍ବରୁ ଚଳିତ ବର୍ଷ ଶେଷରେ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ବିଧାନସଭା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଅନୁଷ୍ଠିତ ହେବ। ସେ ଏହି ଦୁଇଟି ରାଜ୍ୟରେ ବିଜୟ ସହ ତାଙ୍କର ଅଧ୍ୟକ୍ଷ ଇନିଂସ ସମାପ୍ତ କରିବାକୁ ଚାହୁଁଛନ୍ତି। ହିମାଚଳ ପ୍ରଦେଶରେ ନଡ୍ଡାଙ୍କ ଘର ହୋଇଥିବା ବେଳେ ଗୁଜରାଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼। ଏଭଳି ପରିସ୍ଥିତିରେ ଉଭୟ ରାଜ୍ୟରେ ଦଳ କିଭଳି ଜିତିବ ସେ ନେଇ ନଡ୍ଡାଙ୍କ ଉପରେ ଅତିରିକ୍ତ ଚାପ ରହିଛି। ମିଳିଥିବା ସୂଚନା ମୁତାବକ ହିମାଚଳ ପ୍ରଦେଶରେ ସବୁବେଳେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ଲଢ଼େଇ ହୋଇଥାଏ। ବିଶେଷ କରି ହିମାଚଳ ପ୍ରଦେଶର ଲୋକମାନେ ପ୍ରତ୍ୟେକ ଥର ସରକାର ବଦଳାଇବାକୁ ପ୍ରାଥମିକତା ଦେଇଥାନ୍ତି। ଏହି ପାହାଡ଼ିଆ ରାଜ୍ୟରେ 2003ରେ କଂଗ୍ରେସ ଏବଂ 2007ରେ ବିଜେପି ଜିତିଥିଲା। ସେଭଳି 2012 ନିର୍ବାଚନରେ କଂଗ୍ରେସର ବୀରଭଦ୍ର ସିଂ ସରକାର ଗଠନ କରିଥିଲେ ଏବଂ ତାପରେ 2017ରେ ଲୋକମାନେ ପୁଣି ଥରେ ବିଜେପିକୁ ସୁଯୋଗ ଦେଇଥିଲେ। ତେବେ ଗତ ନିର୍ବାଚନରେ 68 ସଦସ୍ୟ ବିଶିଷ୍ଟ ହିମାଚଳ ବିଧାନସଭା ନିର୍ବାଚନରେ ବିଜେପି 44 ଆସନ ଜିତିଥିବା ବେଳେ କଂଗ୍ରେସ 21 ଆସନ ଜିତିଥିଲା। ବାସ୍ତବରେ ଉତ୍ତରାଖଣ୍ଡ ପରି ହିମାଚଳ ପ୍ରଦେଶରେ ସମସ୍ତେ କିଛି ବ୍ୟକ୍ତି ସେନାରେ କାର୍ଯ୍ୟ କରନ୍ତି। କୁହାଯାଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାର ଯବାନମାନଙ୍କ ମଧ୍ୟରେ ଏକ ଉତ୍ତମ ଭାବମୂର୍ତ୍ତି ସୃଷ୍ଟି କରିଛନ୍ତି, ଯାହାର ଲାଭ ଉତ୍ତରାଖଣ୍ଡରେ ବିଜେପିକୁ ମିଳିଥିଲା। ଯଦି ନିକଟରେ ଶେଷ ହୋଇଥିବା 5 ରାଜ୍ୟ ନିର୍ବାଚନ ସହିତ ସମାନ ସମୀକରଣ କରାଯାଏ ତେବେ ଗଣିତ ବିଜେପି ସପକ୍ଷରେ ଯାଇପାରେ। ଆମ୍ ଆଦମୀ ପାର୍ଟି ମଧ୍ୟ ଏଥର ହିମାଚଳ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବାକୁ ଚେଷ୍ଟା କରୁଛି। ପଞ୍ଜାବରେ ବହୁମତ ପାଇ କ୍ଷମତାକୁ ଆସିବା ପରେ ଆପ୍ ଅନୁଭବ କରୁଛି ଯେ ଦିନେ ପଞ୍ଜାବର ଏକ ଅଂଶ ଥିବା ହିମାଚଳ ପ୍ରଦେଶରେ ମଧ୍ୟ ଦଳ ସଫଳତା ପାଇପାରିବ। କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ହିମାଚଳ ଗସ୍ତ ପରଦିନ ଆପ୍ ରାଜ୍ୟ ସଭାପତି ବିଜେପିରେ ଯୋଗ ଦେଇଥିଲେ, ଯାହାକି ଆପ୍ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇଥିଲା। भाई ये मेरे टनल का क्या हुआ जिसकी शिलान्यास मैंने रखी थी। हमें बहुत दुख के साथ कहना पड़ा कि उसका काम रुक गया है, केंद्र सरकार कर रही है। और उस समय अटल जी ने कहा था वो पत्थर मेरे दिल पर पत्थर है। और मोदी जी ने याद रखा था जब वो प्रधानमंत्री बने तो 6 के अंदर पूरी ताकत लगा करके 5 के अंदर अटल टनल दिया गया, ये बात भी याद रखनी चाहिए। इसलिए मित्रों मैं ये गौरव के साथ कह सकता हूं कि बेशक हिमाचल प्रदेश में हमको राज करने का समय कब मिला, लेकिन हिमाचल प्रदेश को देने का काम किया तो बीजेपी की सरकारों ने किया और लेने का काम किया तो कांग्रेस पार्टी की सरकारों ने किया। आपका हक छीना, हमेशा आपका हक छीना, ये भी आपका।